ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ଫାର୍ଷ୍ଟ ଟାଇମ୍ ଲାଇଭ୍ ୟୁଟ୍ୟୁବରେ, କେହି ତ କାହିଁ ଜଏନ୍ କରୁନାହାନ୍ତି। ମୋତେ ତ କେହି ଜାଣିନାହାନ୍ତି, ଜଏନ୍ କ'ଣ କରିବେ? ବାସ୍, ଯେଉଁମାନେ ପରେ ବି ଦେଖିବେ ଭାଇଟାକୁ ସପୋର୍ଟ କରିବେ। ୟୁଟ୍ୟୁବ୍ ଲାଇଭ୍ ମିନିମମ୍ 3 ବର୍ଷରୁ 4 ବର୍ଷ ହେଇଗଲା। ସବୁ କିଛି ଗୋଟେ ସତ କଥା ହେଲା, ମୁଁ କହୁଛି ମନେ ରଖ, ଯାହା ଆମ ସହ ହବାରେ ଥିବ, ଯେଉଁ ଲାଇନରେ ଆମକୁ ଯିବାରେ ଥିବ, ଯାହା ଭଗବାନ ଫିକ୍ସ କରିଛନ୍ତି ନା, ସେଇଟା ହିଁ ହବ। ଆମେ ଯେତେ ବାଡ଼େଇ ଛାଟି ହେଲେ କିଛି ବି କାମ ପାଇଁ ସେଥିରେ ଆମେ ସଫଳତା ପାଇପାରିବାନି। ସେଥିପାଇଁ ଯାହା ବି ହେଉଛି ଭଲ ହେଉଛି, ଯାହା ବି ହବ ଆଗକୁ ଭଲ ହବ। ବାସ୍, ନିଜ କର୍ମ କରିଚାଲ। ମୁଁ ବି ସେମିତି ବହୁତ କିଛି ଭିଡ଼ିଓ ଫିଡ଼ିଓ କଲି, ଲୋକମାନଙ୍କର ସପୋର୍ଟ ମିଳିଲାନି, ତ ଦେନ୍ ଯାଇକି ଏମିତି ଭିଡ଼ିଓ କଲି ଯେଉଁଟାକି ମୁଁ ଡେଲି ଲାଇଫ୍ରେ ଦେଖେ। ତ ମୋତେ ରିଅଲାଇଜ୍ ହୁଏ କି ଖରାରେ ହଉ, ବର୍ଷାରେ ହଉ, ଲୋକମାନେ କେତେ ଆକ୍ଚୁଆଲି କଷ୍ଟ କରୁଛନ୍ତି, ମେହନତ କରୁଛନ୍ତି, ହେଲେ ଆମ ଭଳିଆ ପିଲା ଜଲ୍ଦି ହାର ମାନି ଯାଉଛନ୍ତି। ତ ଏଇସବୁ ଦେଖି ମୁଁ ଆଗରୁ ଫିଲ୍ କରେ, ରିଅଲାଇଜ୍ କରେ। ଦେନ୍ ଏଗେନ୍ ଭାବିଲି କି ଏଇ ଇମୋସନ୍ସକୁ, ଏଇ ଯେଉଁ ଫିଲିଙ୍ଗସକୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି ବୋଲି। ତ ପହଞ୍ଚେଇଲି, ଲୋକମାନଙ୍କର ବି ଭଲ ପାଇବା ମିଳିଲା, ସପୋର୍ଟ ମିଳିଲା। ବର୍ତ୍ତମାନ 10K subscriber ଆଡ଼େ ମୁଁ ଗତି କରୁଛି। ତ ଏମିତି ଆପଣଙ୍କର ଭଲ ପାଇବା ସପୋର୍ଟ ମିଳୁ, ସବୁଦିନ ପାଇଁ ମିଳୁଥାଉ, କାରଣ ମୋର ବି ଇଚ୍ଛା ଏମିତି କିଛି ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ବି ଚାହୁଁଛି ଯେଉଁମାନଙ୍କୁ ମୁଁ ସାହାଯ୍ୟ କରିବାକୁ ଚାହୁଁଛି ମୁଁ କରିପାରୁନି, କାରଣ ମୋ ପାଖରେ ସତରେ ଏତେ ଅର୍ଥ ନାହିଁ ଯେଉଁଟାକି ମୁଁ ଲୋକଙ୍କୁ ସାହାଯ୍ୟ କରିପାରିବି। ହେଲେ ଛୋଟ ମୋଟ ସାହାଯ୍ୟ ମୋ ଦ୍ୱାରା ଯେତିକି ହେବ ମୁଁ କରୁଛି, ଆଗକୁ ମଧ୍ୟ କରିବି। ଆଉ ଆପଣମାନଙ୍କ ସପୋର୍ଟ ରହିଲେ ସମସ୍ତଙ୍କୁ ମୁଁ ହେଲ୍ପ କରିବି। ଯିଏ ବି ସାହାଯ୍ୟ ଆକ୍ଚୁଆଲି ଯାହାର ଦରକାର, ତାଙ୍କୁ ହେଲ୍ପ ମୁଁ କରିବାକୁ ଚାହୁଁଛି ଆଉ କରିବି ମଧ୍ୟ। ତ ବାସ୍, ମୁଁ ତ କେଉଁ ଭିଡ଼ିଓରେ କହୁନି କି ଲାଇକ୍ କର, ସପୋର୍ଟ କର, ଫଲୋ କର, ସବସ୍କ୍ରାଇବ୍ କର। ତ ମୁଁ କହୁଛି ସତରେ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁବେଳେ ଦେଖନ୍ତୁ। ବେଳେବେଳେ ମୁଁ 12:30ରେ ଅପଲୋଡ଼ କରିଦେଉଛି, ନହେଲେ ମୋର 5:30ରେ ଭିଡ଼ିଓ ଅପଲୋଡ଼ ହୁଏ। ସମସ୍ତେ ଲାଇଭ୍ ରୁହନ୍ତୁ, ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।